ମାସରୁ ମାସ ଆପଣଙ୍କ ପୁଅଙ୍କ ମୃତ୍ୟୁ ମାସେ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେନି। ଯାହା ସୂଚନା ରହିଛି ତଦନ୍ତକାରୀ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ତଦନ୍ତଭାର ନେଇଛି, କ'ଣ କହିବେ? ହଁ, ଆମେ ଯେଉଁ ପ୍ରଥମ ପୋଲିସ ଉପରେ ବି ବିଶ୍ୱାସ ରଖିଥିଲୁ, ଯେଉଁଦିନ ଘଟଣା ଘଟିଲା ସେଇଦିନ ପୁଅ 13 ତାରିଖ ଦିନ ଯେଉଁ ଡେଡ଼ ବଡ଼ି ଆସିଲା ଘରକୁ, ଆମେ ରାତିରେ ଫୋନ୍ କରିଥିଲୁ, ଆଇ ଆସିକି ତାଙ୍କୁ କହିଥିଲୁ ସେ ଘରଟା କ'ଣ ପାଇଁ ସିଜ୍ କରାଗଲା ନାହିଁ। ଆମକୁ କହିଲେ ହଁ, ମୁଁ ସକାଳେ ଯାଇକି ସିଜ୍ ହେଇଛି, ସକାଳେ ଯାଇକି ଚାବିକାଠି ଘିନି ଆସିବି, କିନ୍ତୁ 6 ଦିନ କାଳ ଚାବିକାଠି DFO ପାଖରେ ରହିଲା, ସେ ଘରର ପ୍ରମାଣ ସବୁ DFO ନଷ୍ଟ କରିଛି। ତେଣୁ ଆମେ FIR ଦେଇଥିଲୁ, ବିଦ୍ୟାଭାରତୀ ରୋଷେୟା DFO ଏ 3 ଜଣଙ୍କୁ 302/120 ଦଫା ଲାଗିକି ତଦନ୍ତ କଲା ପୋଲିସ। ସେ ତଦନ୍ତ କ'ଣ ପୋଲିସ କଲା ଆମେ ମାସେ କାଳ ଜାଣିପାରିଲୁନି, କିନ୍ତୁ ସେଇଠି ବିଶ୍ୱାସ ଆମର ତୁଟିଗଲା। ଆମେ ବାରମ୍ବାର ସେଇଠି ଦାବି କଲୁ, DGP ମିଡ଼ିଆବାଲାଙ୍କୁ ଅନୁରୋଧ କଲୁ ଯେ ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, DSP ପାହ୍ୟାର ଜଣଙ୍କୁ ଦାୟିତ୍ୱ ଦିଆଯାଉ, ସେ ତଦନ୍ତ କରୁ। କିନ୍ତୁ ଆମେ ବି ମଧ୍ୟ ଆଜି ନ୍ୟୁଜ୍ର ଶୁଣିଲୁ ଯେ ହଁ, କ୍ରାଇମବ୍ରାଞ୍ଚକୁ ଦିଆହେଇଛି DSP ପାହ୍ୟାର ଜଣଙ୍କୁ ଦାୟିତ୍ୱ, ତା ସାଙ୍ଗର ଜଣେ IIC ଜଣେ ASIକି 3 ଜଣ ସେଠାର ଦିଆହେଇଛି। ତେଣୁ ଆମେ କାଲି ପରିପ୍ରେକ୍ଷୀରେ DGP ଦେଖା କରିବୁ, ଆମକୁ ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଗଲା ତାର କପି ଆମେ DGP ପାଖରୁ ଆଣିବୁ, ଏବଂ DGP ଅନୁରୋଧ କରି କହିବୁ ଯେ DFOକୁ ସେଠୁ ଅନ୍ୟତ୍ର ବଦଳି କରାଯାଉ। ବଦଳି କଲେ ତାଙ୍କ ତଳିଆ କର୍ମଚାରୀ ତା ବିରୁଦ୍ଧରେ ସାକ୍ଷୀ ଦେଇପାରିବେ। ତେଣୁ ଯେପର୍ଯ୍ୟନ୍ତ DFO ଏଠି ରହିଛି, ତଦନ୍ତ ଠିକ୍ ବାଟରେ ହେଇପାରିବ ନାହିଁ। ଦେଖନ୍ତୁ, ଆପଣଙ୍କ ପୁଅଙ୍କ ମୃତ୍ୟୁ ପରେ ଆପଣଙ୍କ ବୋଉ ଯେଉଁ ବିଦ୍ୟାଭାରତୀ, ସେ କ'ଣ ଆଇନର ଆଶ୍ରୟ ନେଇପାରିଥାନ୍ତେନି? ତାଙ୍କ ସ୍ୱାମୀ କେମିତି ମଲେ କ'ଣ ତା ପାଇଁ ତଦନ୍ତ ଦାବି କରିପାରୁନଥାନ୍ତେ? ଆମେ ତ ମୂଳରୁ କହିଛୁ ବିଦ୍ୟାଭାରତୀ DFO ଆଉ ସେ ରୋଷେଇ 3 ଜଣ ଚକ୍ରାନ୍ତ କରିକି ମୋ ପୁଅକୁ ମାରିଦେଇଛନ୍ତି, ଯେହେତୁ କାହିଁକି ଏଇଟା ସ୍ପଟ ଜଣାହେଉଛି ନା, ରାତି 9ଟାରୁ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ରହିଲା ପାରଳାଖେମୁଣ୍ଡି ମେଡ଼ିକାଲରେ। ସେଠି ଜିଲ୍ଲାପାଳ ଉପସ୍ଥିତ ଥିଲେ, SP ଥିଲେ, DFO ଥିଲା, IIC ଥିଲା, 2 ଜଣ IIC ଥିଲେ, ମମତା ରାଣୀ ପଣ୍ଡା ସେ ତାର ରିଲେଟିଭ, ସେ କ'ଣ ପାଇଁ ଏଠି ଆମକୁ ନ ଜଣେଇକି ତାଙ୍କ ପାଖରୁ ଜବାନବନ୍ଦୀ ନେଲେ? ଜଣେ 95% ପୋଡ଼ିଯାଇଛି, ତାକୁ ଟ୍ରିଟମେଣ୍ଟ କରିବା ଆଗେ ନା ଜବାନବନ୍ଦୀ ନେବେ? ସେ କ'ଣ ମରିଯିବ ବୋଲି ଏମାନେ ଜାଣିଥିଲେ? ଯଦି ଜାଣିଥିଲେ ସେ ତ ଜବାନବନ୍ଦୀ ନେଇଗଲେ, କ'ଣ ପାଇଁ କଟକକୁ ପଠାଉଥିଲେ? କଲେକ୍ଟର ମହାଦେବ ତାଙ୍କର ଥିବ, ସେ ଜଣେ IAS ଅଫିସର। ମୁଁ ଏତିକି IAS ଅଫିସରମାନଙ୍କୁ ଅନୁରୋଧ କରିକି କହୁଛି ଯେ ଜଣଙ୍କର ପୁଅ ମରିଗଲେ ମୁଁ ବୋଧେ IAS-ଙ୍କର ବାଇଲର ନାହିଁ ତା ବାପୁକୁ କହିବାର, କ'ଣ ପାଇଁ ମୋତେ IAS ନା ଜିଲ୍ଲାପାଳ ସେଠି ଥିଲେ ଆମକୁ କ'ଣ ପାଇଁ କହିଲେନି? ଜିଲ୍ଲାପାଳ କ'ଣ ପାଇଁ ଇଣ୍ଟରେଷ୍ଟ ନେଇକି ଭାଇଯାକ ନେଲେନି ବଞ୍ଚିବା ପାଇଁ? ସେମାନେ ଯଦି ସମ୍ପୃକ୍ତ ନୁହନ୍ତି ସେମାନେ ଭାଇଯାକ ନେଇଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା। ତେଣୁ ଏଣୁ DFO ସେ SP ଆଉ ଜିଲ୍ଲାପାଳ ଆଉ ସେ ମମତା ରାଣୀ ପଣ୍ଡା OIC ବିବେକାନନ୍ଦ ସୁନା ଏମାନେ ମିଳିତ ଭାବରେ ମୋ ପୁଅକୁ ହତ୍ୟା କରିଛନ୍ତି, ତାଙ୍କ ଦୁର୍ବୟାନ ନେଇଛନ୍ତି, ନେଇକି ଏଟାକୁ କଟକକୁ କରିଛନ୍ତି।